ଶ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଆଳି ଓ ରାଜକନିକାବାସୀଙ୍କ ଦୃଢ଼ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକର ମଧ୍ୟମ ଖରସ୍ରୋତା ନଦୀରେ ନିର୍ମାଣ ହେବାକୁ ଥିବା ସରକାରଙ୍କ ତରଫରୁ 892 କୋଟି ଟଙ୍କା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଆଜି ପୋଲିସ ଓ ଖରସ୍ରୋତା ସଂଗ୍ରାମ ସମିତି ମଧ୍ୟରେ ବିବାଦ ଉଗ୍ର ରୂପ ନେଇଛି। ଘଟଣାସ୍ଥଳରୁ ଶତାଧିକ ଖରସ୍ରୋତା ସଂଗ୍ରାମ ସମିତିର ମହିଳା ଓ ପୁରୁଷଙ୍କୁ ଉଠାଇ ନେଲା ପୋଲିସ। ଭାରିଗଦା ବାଳକାଟି ଓ ବରୁଣାଡିହା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ 2 ବର୍ଷ ହେବ ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଘନଉଛି, ଯାହାକି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଉଭୟ ଜିଲ୍ଲା ଭିତରେ ବିବାଦ ସୃଷ୍ଟି ହେଉଛି। ଗତକାଲି ମଧ୍ୟରାତ୍ରିରୁ ହଠାତ୍ 144 ଧାରା ଲାଗିବାରୁ କେନ୍ଦ୍ରାପଡ଼ା ପୋଲିସ ସମ୍ପୂର୍ଣ୍ଣ ଭାବେ ସେହି ଅଞ୍ଚଳକୁ ନାକାବନ୍ଦୀ କରିଦେଇଛି, ଯାହାକୁ ନେଇ ଆଜି ରାଜକନିକା ଅଞ୍ଚଳର ଲୋକେ ଏବଂ 2 ପୂର୍ବତନ ବିଧାୟକ ରାସ୍ତା ରୋକ କରିଥିଲେ। 2 ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଓ ଦୋଳଗୋବିନ୍ଦ ନାୟକ ସମେତ 15 ଜଣଙ୍କୁ ପୋଲିସ ଗିରଫ କରିଛି। ଖବର ସଂଗ୍ରହ ପର୍ଯ୍ୟନ୍ତ ବି ସ୍ଥିତିରେ ସୁଧାର ଆସିନଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶା ପ୍ଲସ୍ ଖବର ହିଁ।